ନିବେଶକଙ୍କ ବିଶ୍ୱାସ ଜିତିବାକୁ ଆଦାନୀ ଗ୍ରୁପ୍ର ବଡ଼ ପ୍ରୟାସ। ସମୟ ପୂର୍ବରୁ 2.65 ବିଲିୟନ୍ ଡଲାର ଋଣ ପରିଶୋଧ କରିଛି। ସୋମବାର ଆଦାନୀ ଗ୍ରୁପ୍ ପକ୍ଷରୁ ଜାରି ଏକ କ୍ରେଡିଟ୍ ନୋଟ୍ରେ କୁହାଯାଇଛି ଯେ ସମୟ ପୂର୍ବରୁ ଆଦାନୀ ଗ୍ରୁପ୍ 2.15 ବିଲିୟନ୍ ଡଲାର ଋଣ ପରିଶୋଧ କରିଛି, ଯାହା ଗ୍ରୁପ୍ର ତାଲିକାଭୁକ୍ତ କମ୍ପାନୀର ସେୟାର ବନ୍ଧକ ରଖି ନିଆଯାଇଥିଲା। ସେହିପରି ଅମ୍ବୁଜା ସିମେଣ୍ଟ ଅଧିଗ୍ରହଣ ବେଳେ ଗ୍ରୁପ୍ ପକ୍ଷରୁ ନିଆଯାଇଥିବା 700 ମିଲିୟନ୍ ଆମେରିକୀୟ ଡଲାର ଋଣ ମଧ୍ୟ ପରିଶୋଧ କରାଯାଇଛି। ଏହା ପୂର୍ବରୁ 203 ମିଲିୟନ୍ ଡଲାର ସୁଧ ମଧ୍ୟ ପରିଶୋଧ କରାଯାଇଛି। ଏହାସହ ଆହୁରି ମଧ୍ୟ କୁହାଯାଇଛି, ବିଶ୍ୱର ଅନ୍ୟତମ ବୃହତ୍ ନିବେଶକ ସଂସ୍ଥା ଜିକ୍ୟୁଜି ପାର୍ଟନର୍ସକୁ ଆଦାନୀ ଗ୍ରୁପ୍ର 4 ତାଲିକାଭୁକ୍ତ କମ୍ପାନୀର ପ୍ରମୋଟରମାନେ ସେମାନଙ୍କ ଅଂଶଧନକୁ 1.87 ବିଲିୟନ୍ ଡଲାରରେ ବିକ୍ରି କରିସାରିଛନ୍ତି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 15,446 କୋଟି ଟଙ୍କା। ଗତ ଜାନୁଆରୀ ମାସରେ ଆମେରିକାର ସର୍ଟ ସେଟଲର ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପ୍ ବିରୋଧରେ ଷ୍ଟକ୍ ପ୍ରାଇସ୍ରେ ହେରଫେର ଅଭିଯୋଗ ପରେ ଆଦାନୀ ଗ୍ରୁପ୍ର ସେୟାର ତଳକୁ ଖସିଥିଲା, ଫଳରେ ଆଦାନୀ ଗ୍ରୁପ୍ର ମାର୍କେଟ ଭାଲ୍ୟୁରେ 145 ବିଲିୟନ୍ ଡଲାରର କ୍ଷତି ହୋଇଥିଲା। ପରେ ଆଦାନୀ ଗ୍ରୁପ୍ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ଏହାପରେ ଧୀରେ ଧୀରେ ପୂର୍ବ ସ୍ଥିତି ଫେରିବା ଆରମ୍ଭ କରିଛି। ଆଦାନୀ ଗ୍ରୁପ୍ର ଷ୍ଟକ୍ ଧୀରେ ଧୀରେ ଉପରକୁ ବଢ଼ିବା ସହ ସମୟ ପୂର୍ବରୁ ଏହି ଋଣ ପରିଶୋଧ ନିବେଶକଙ୍କ ବିଶ୍ୱାସ ଭାଜନ ହେବାରେ ସହାୟକ ହେବ ବୋଲି କମ୍ପାନୀ ଆଶା ରଖିଛି। ଡ୍ରପ୍ଟ ସର୍ଭିସ୍ କଭର୍ ରେସିଓରେ ମଧ୍ୟ ପରିବର୍ତ୍ତନ ଆସିଛି। ସେହିପରି ଗ୍ରସ୍ ଆସେଟ୍ 1.06 ଲକ୍ଷ କୋଟି ବୃଦ୍ଧି ପାଇବା ସହ ଏହା 4.23 ଲକ୍ଷ କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।